ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ଆନିଭର୍ସରୀ ଲାଗିଯାଇଛି ତାଙ୍କ ବାହାଘର କ୍ୟାସେଟ୍। ସେଠି ସମସ୍ତେ ବସିକି ଦେଖୁଛନ୍ତି ବାହାଘର କ୍ୟାସେଟ୍। ଆଉ ମୁଁ ଏଠି ଟିକେ ଲାଗି ପଡ଼ିଥିଲି ଭେଜ୍ ବିରିୟାନୀ କରିବାରେ, ମସଲା ମସଲି କଷାକଷି କରି ସବୁ ପନିପରିବା ଦେଇ ଭେଜ୍ ବିରିୟାନୀକୁ ପୁରା ଭଲସେ କରିବାର ଚେଷ୍ଟା ଚଲେଇଥିଲି। ତାପରେ ଆମ କେକ୍ ଆସିଯାଇଥିଲା, ଆମେମାନେ ସମସ୍ତେ ଆସିଯାଇଥିଲୁ କେକ୍ କାଟିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଭାଇ ଭାଉଜ କେକ୍ କାଟି ସାରିଲା ପରେ ଭାଇ ପ୍ରଥମେ ମାଆଙ୍କୁ କେକ୍ ଖୁଆଇଥିଲେ। ତାପରେ ଆମେ ଆସି ଯାଇଥିଲୁ ଟିକେ ଖାଇବା ପାଇଁ। ସେ ସାଙ୍ଗମାନେ ଦେଖନ୍ତୁ, ରାମ କି ଇମୋଜିରେ କହୁଛନ୍ତି ବଢ଼ିଆ ହେଇଛି। ସାଙ୍ଗମାନେ ସତରେ ଆମ ଭେଜ୍ ବିରିୟାନୀ ନା ସୁପର ହେଇଥିଲା। ତାପରେ ଆମେ ଖାଇସାରିଲା ପରେ ଦିଦିମାନେ ସମସ୍ତେ ଆସିକି ଖାଇବା ପାଇଁ ଲାଗି ପଡ଼ିଥିଲେ। ସାଙ୍ଗମାନେ, ଆଉ ଆନିଭର୍ସରୀରେ ଟ୍ରିପ୍ କୁଆଡ଼େ ଗଲୁ ନିହାତି ଦେଖିବେ ନେକ୍ସଟ ଭିଡ଼ିଓରେ।